ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗ୍ରହଣ ସରିଯାଇଛନ୍ତି, କିନ୍ତୁ ଏବେ ବିତର୍କର ବଳୟ ଭିତରେ ଜ୍ୟୋତିର୍ବିଦ୍ ବା ଜ୍ୟୋତିର୍ବିଜ୍ଞାନ ଆହାର କରିବା ବାଞ୍ଛନୀୟ କି ଅବାଞ୍ଛନୀୟ, ଗ୍ରହଣ ସମୟରେ ଆହାର କରିବା ଦରକାର କି ଦରକାର ନୁହେଁ, ତାକୁ ନେଇକି ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ବିତର୍କ ଚାଲିଛି। ଠିକ୍ ଅଛି, ନୂଆ କଥାର ସନ୍ଧାନ କରାଯାଉ, ନୂଆ ନୂଆ ତଥ୍ୟ ଆଗକୁ ଆସୁ। ରାହୁ କେତୁ ଆଉ ଆମ ମାନସ ପଟରେ, ଚନ୍ଦ୍ରମା ଆଉ ଆମ ମାନସ ପଟରେ, ସୂର୍ଯ୍ୟ ଦେବତା, ଏବେ ଆମ ମାନସ ପଟରେ ଦେବତା କମ୍, ଗ୍ରହ ବେଶୀ ହୋଇସାରିଛନ୍ତି, କିନ୍ତୁ ସବୁପରେ ବି ଏ ଖୋଳତାଡ଼ ଭିତରେ, ଧର୍ମର ଏ ବ୍ୟବଚ୍ଛେଦ ଭିତରେ ମଣିଷ ମନରୁ ପାପପୁଣ୍ୟର ସଂଜ୍ଞା ହଜି ନଯାଉ। ମଣିଷକୁ ଶୃଙ୍ଖଳିତ କରିବା ପାଇଁ ମହାମନିଷୀମାନଙ୍କର ଯେଉଁ ଚିନ୍ତା, ଯେଉଁ ଚେତନା, ତାହା ମରି ନଯାଉ। ଯେତେବେଳେ ମଣିଷ ପାପ ପୁଣ୍ୟର ସଂଜ୍ଞା ଭୁଲିଯିବ, ସେତେବେଳେ ନିଶ୍ଚିତ ଭାବରେ ଏ ସମାଜ ଅଧୋଗତି ଲାଭ କରିବ। ତେବେ ଆଜିର ଦିବ୍ୟ ଚିନ୍ତନରେ ମୁଁ ଗୋଟିଏ କଥା କହିବି ଯେ ଗ୍ରହଣ ସମୟରେ ଆହାର ଗ୍ରହଣ କରିବା ନ କରିବା ତାହା ଏକ ଭିନ୍ନ ପ୍ରସଙ୍ଗ। ବିଜ୍ଞାନ କେତେ ସମ୍ମତ କରୁଛି, ବିଜ୍ଞାନ କେତେ ଅସମ୍ମତ କରୁଛି, କିନ୍ତୁ କିଛି ସମୟର ଉପବାସ, ବିଜ୍ଞାନ ବି କହେ ଯେ ବର୍ଷକୁ କେଇ ଦିନ ଉପବାସ କଲେ ସ୍ୱାସ୍ଥ୍ୟ ଭଲ ରୁହେ ବୋଲି। ତ ଉପବାସ କରିବା ଅର୍ଥରେ ଆମେ ଏକୁ ମଧ୍ୟ, ଏ କଥାକୁ ମଧ୍ୟ ନେଇପାରିବା, କିନ୍ତୁ ସବୁପରେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଧର୍ମଶାସ୍ତ୍ର, ଆମ ଭିତରେ ଧର୍ମୀୟ ଧାରଣା, ପାପପୁଣ୍ୟର ବିଚାର, ପାପପୁଣ୍ୟର ସଂଜ୍ଞା, ହେଇ ସେ ବଡ଼ ଲୋକ ତାକୁ ହାତ ଉଠାନି, ସେ ବାପ ତାକୁ ହାତ ଉଠାଇଲେ ପାପ ହେବ, ଏଇ କଥା ଭୁଲି ନଯାଉ ମଣିଷ। ଏଇ କଥା ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଶ୍ରାବଣ ମାସ କୃଷ୍ଣପକ୍ଷ 18/7/2019 ଗୁରୁବାର, ଚନ୍ଦ୍ରମା ମକର ରାଶିରେ ହୋରାତ୍ର ଅବସ୍ଥାନ କରିବେ, ତିଥି ହେଉଛନ୍ତି ଦ୍ୱିତୀୟା, ନକ୍ଷତ୍ର ଶ୍ରବଣ ରାତି 1:33 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1:30 ସରିବେ 3:09। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି 5:20 ସରିବେ 7:04, ପୁନଶ୍ଚ 10:34 1:11 ପର୍ଯ୍ୟନ୍ତ ରହିବେ। ଆଜି ବୃଷ କନ୍ୟା ତୁଳା କୁମ୍ଭ ରାଶି ପାଇଁ ହେଉଛନ୍ତି ବୃହସ୍ପତି ଶୁଦ୍ଧି, ରବି ଶୁଦ୍ଧି, ସିଂହ ରାଶିର ଘାତ ଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତ ବାର। ଜଣେ ପଚାରିଥିଲେ ଯେ ଘାତ ଚନ୍ଦ୍ର ଆଉ ଘାତ ବାର ରହିଲେ କ'ଣ ହେବ, ଘାତ ଚନ୍ଦ୍ର ଏବଂ ଘାତ ବାର ରହିଲେ ଆପଣଙ୍କ ପାଇଁ ସାମାନ୍ୟ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଥାଏ, ସେ ଯାନବାହନକୁ ନେଇକି ହେଉ କିମ୍ବା ବାଟରେ ଚାଲିଲା ବେଳେ ହେଉ। ତ ସେଇଥିପାଇଁ ଘାତ ବାର ଏବଂ ଘାତ ଚନ୍ଦ୍ରକୁ ଦିନ ଯେଉଁମାନଙ୍କର ଯାହା ଥାଏ ସେମାନେ ବାହାରକୁ ନ ଯିବା ଦରକାର। ଇଏ ତ ଥିଲା ଆଜିର ପଞ୍ଜିକାର କଥା, ଆଶା କରୁଛି ଆପଣ ଉତ୍ତର ପାଇସାରିଥିବେ। ଏବେ ରାଶିମାନଙ୍କ ସମ୍ପର୍କରେ, ମେଷ ରାଶି ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲବ ରୋମାନ୍ସ ସେନିଟର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ମଧ୍ୟ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦଶମ ଭାବରେ ଏବଂ ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏ ଆସ୍ ଅଫ୍ ପେଣ୍ଟାକ୍ଲସ୍। ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟ ଦିନ ରହିବ, କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ, ନୂତନ କର୍ମପ୍ରାପ୍ତିରେ ସମ୍ଭାବନା ଓ ସୁଯୋଗ ଈଶ୍ୱର ପ୍ରଦାନ କରିବେ, ଶତ୍ରୁମାନେ ମିତ୍ରବତ୍ ଆଚରଣ କରିବେ। ଆଜି ଦିନରେ ଆପଣଙ୍କ ଭିତରେ ଥିବା ମାନସିକ ଅଶାନ୍ତି ଦୂର ହେବ, ପଡ଼ି ରହିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବେ, ଦୂର ସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ କରିବେ, ମତଭେଦ ମତମତାନ୍ତର ପାରିବାରିକ ଜୀବନରେ ଦୂର ହେବ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆନନ୍ଦର ମହୋତ୍ସବ ରହିବ, ପ୍ରତିକାର ସ୍ୱରୂପ ଆଜି ଲାଲ ମସୁର ଡାଲି କିଛି ଦାନ କରିନିଅନ୍ତୁ। ଏବେ ସମୟ ଜାଣିବା ବୃଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ବୃଷରାଶି ପାଇଁ ଆଜି ମଧ୍ୟ ନବମ ଚନ୍ଦ୍ର ଏବଂ କାର୍ଡ଼ ଆସୁଛନ୍ତି 5 of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଧାର୍ମିକ ହେବେ, ଧର୍ମକଥାରେ ମନୋନିବେଶ କରିବେ, ଧର୍ମକଥା ଶ୍ରବଣ କରିବେ, ଧର୍ମପୀଠକୁ ଯାତ୍ରା କରିବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଆପଣ ନେତୃତ୍ୱ ନେଇପାରନ୍ତି ଅନ୍ୟମାନଙ୍କର, ଅନ୍ୟମାନଙ୍କର ଗଭୀର ଆସ୍ଥା ବିଶ୍ୱାସ ଆପଣଙ୍କ ଉପରେ ଦୃଢ଼ୀଭୂତ ହେବ, ଆପଣ ନିଜର କମ୍ ଅନ୍ୟମାନଙ୍କର ହିତରେ ଅଧିକ କାମ କରିବେ। ବୃଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ନୂଆ ସମ୍ଭାବନା, ନୂଆ ସୁଯୋଗ ତିଆରି ହେବ ନିଶ୍ଚିତ ଭାବରେ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏକ ଧାର୍ମିକ ପର୍ଣ୍ଣ ରହିବ। ବୃଷରାଶି ଆଜି ପାଇଁ ପ୍ରତିକାର ହେଉଛନ୍ତି ଯେ ଆଜି ଆପଣ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏବେ ସମୟ ଜାଣିବା ପାଇଁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶି ପାଇଁ ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି, ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ମିଥୁନ ରାଶି ପାଇଁ ଆଜିର କାର୍ଡ଼ ହେଉଛନ୍ତି 5 of Swords।
ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ବନ୍ଧୁମାନଙ୍କ ଗହଣରେ କମ୍ ସମୟ ବିତାନ୍ତୁ। ଆଜି ସମୟର ଅଯଥାରେ ବର୍ବାଦ କରିବେ, ଗୁରୁଜନମାନଙ୍କ କଥା ପ୍ରତି ଅବମାନନା କରିପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କ ରହିବେ, ଦୂର ସ୍ଥାନକୁ ଯାତ୍ରା କରିବେନି, ଉଚ୍ଚ ଜାଗାକୁ ଚଢ଼ିବେନି, ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେନି। ଆଜି ଦିନରେ ଆପଣଙ୍କ ପାଇଁ ଜଗିକିରି ଚଳିବାର ସମୟ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ କାମ ରୁହନ୍ତୁ, ଶାନ୍ତ ରୁହନ୍ତୁ ଏବଂ କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବା ଆପଣଙ୍କ ପାଇଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଶ୍ରୀଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ ଆଜି ମଧ୍ୟ ସପ୍ତମ ଚନ୍ଦ୍ର ଶୁଭଙ୍କ ତି ନିଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲାଭ ରୋମାଞ୍ଚ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ମଧ୍ୟ ଆସୁଛନ୍ତି, ଲଭର୍ସ କାର୍ଡ଼, କାହା ସହିତ ସମ୍ପର୍କ ମଧୁର ହେବ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ହାରିଯାଇଥିବା କଥାକୁ ଆଉ ଥରେ ଜିତିବାର ନିଶା ଆପଣଙ୍କ ଭିତରେ ଝୁଙ୍କୁ ଆସିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବ, ପଡ଼ି ରହିଥିବା ଅର୍ଥକୁ ଆଉ ଥରେ ଆପଣ ଫେରିପାରିବେ। ବିଜନେସ୍ରେ ଲାଭ ବହୁତ ବେଶୀ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟର ଦିନ, ସୌଭାଗ୍ୟଶାଳୀ ଆପଣ ନିଶ୍ଚିତ ଭାବରେ ରହିବେ। ବିଶେଷ କରି ଆପଣ ବେଶୀ ରୋମାଣ୍ଟିକ୍ ରହିବେ ଏବଂ ଭୌତିକବାଦୀ ରହିବେ। ପ୍ରତିକାର ସ୍ୱରୂପ ରାଧା କୃଷ୍ଣଙ୍କର ଚରଣ କମଳ ତଳେ 5 ବର୍ଣ୍ଣର ପୁଷ୍ପକୁ ପୁଷ୍ପାଞ୍ଜଳି ସ୍ୱରୂପ ଅର୍ପଣ କରିଦିଅନ୍ତୁ ଏବଂ ଗୋଟିଏ ହଳଦିଆ ରଙ୍ଗର ବସ୍ତ୍ର ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦିଅନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ଆହୁରି ବହୁତ ସୁନ୍ଦର ଭାବରେ ପ୍ରାପ୍ତି ହେବେ। ଏବେ ସିଂହ ରାଶିର କଥା। ଷଷ୍ଠ ଚନ୍ଦ୍ର ଶୁଭଙ୍କ 6 ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଲାଭ ରୋମାନ୍ସ ଫିନାନ୍ସର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, ପ୍ରଥମ ପ୍ରଦର୍ଶକ ସାଜିବେ ଅନ୍ୟମାନଙ୍କ ପାଇଁ। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ପୈତୃକ ସମ୍ପତ୍ତି ପ୍ରାପ୍ତି ଏବଂ ନୂତନ ଭୂମି ଭବନ ନିର୍ମାଣ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ନେତୃତ୍ୱ ନେବାର ଅଧିକାର ପାଇବେ, ରାଜନୈତିକ କାରବାରରେ ଲାଭ ପାଇବେ। ସମାଜର ବିଜ୍ଞ ପ୍ରାଜ୍ଞ ନେତୃତ୍ୱନୀୟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ୀଭୂତ ହେବ। ଅନ୍ୟମାନଙ୍କର ଆପଣଙ୍କ ଉପରେ ଆସ୍ଥା, ବିଶ୍ୱାସ, ସମ୍ମାନ ନିଶ୍ଚିତ ଭାବରେ ରହିବ। ସିଂହରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଓ ଅନୁଭୂତିର ଦିନ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାଧାରଣ ଜଳ ସହ ସାମାନ୍ୟ ଗଙ୍ଗା ଜଳ ମିଶି ଅର୍ଘ୍ୟ ପ୍ରଦାନ କରିନିଅନ୍ତୁ। ଏବେ ସମୟ ଜାଣିବା ପାଇଁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶି ପାଇଁ ହେଉଛନ୍ତି ପଞ୍ଚମ ଚନ୍ଦ୍ର, ଶୁଭଙ୍କ 5, ଶୁଭରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲାଭ ରୋମାନ୍ସ ଫାଇନାନ୍ସର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି 7 of Wands। କିଛି ନୂଆ ଆରମ୍ଭ ଆଜିର ଦିନରେ କରିବେ। ଅନେକ ଦିନର ଇଚ୍ଛାକୁ ଈଶ୍ୱର ଚରିତାର୍ଥ କରିବେ। କିଛି ସ୍ୱପ୍ନ ସଫଳ ହେବ, କିଛି ସ୍ୱପ୍ନ ସାକାର ହେବ। ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଏକ ଦକ୍ଷତା ଆସିବ। ନିଜକୁ ଗୋଟେ ସୁନ୍ଦର ଭାବରେ ଆପଣ ପ୍ରେଜେଣ୍ଟ କରିବେ। ଇଚ୍ଛା କରୁଥିବା ଦିଗରେ ଧନ ପ୍ରାପ୍ତି, ଇଚ୍ଛା କରୁଥିବା ଦିଗରୁ କର୍ମ ପ୍ରାପ୍ତି ଏବଂ ବନ୍ଧୁ ପ୍ରାପ୍ତିର ଯୋଗ, ସୁଖାଦ୍ୟ ଭୋଜନର ଅବସର। ଅନ୍ୟ ରାଶିମାନଙ୍କ ସହିତ ଆପଣମାନେ ମଧ୍ୟ ଆଜି ଦିନରେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ହେବେ, ବିଭିନ୍ନ ଲାଭ ଆପଣ ନେବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପ କରିନିଅନ୍ତୁ। ଏବେ ତୁଳାରାଶିର କଥା। ତୁଳାରାଶି ପାଇଁ ଚତୁର୍ଥ ଚନ୍ଦ୍ର ଶୁଭଙ୍କ 2, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଫାଇନାନ୍ସର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଭାଗ୍ୟରେ ପରିବର୍ତ୍ତନ କରୁଛି। ଆପଣ ପାଇଁ କାର୍ଡ଼ ଆସୁଛନ୍ତି ହିରୋଫାଣ୍ଟ। ଆଜି ଆପଣଙ୍କ ଭିତରେ ଏକ ଅଦ୍ଭୁତ ପ୍ରକାର କଳାକୌଶଳ ଦେଖାଦେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ଅନ୍ୟମାନେ ଆପଣଙ୍କ ମାନ ସମ୍ମାନ ଏବଂ ଶ୍ରୀବୃଦ୍ଧି କରାଇବେ। ଆପଣଙ୍କ ଭିତରେ ଏକ ନୂତନ ଉର୍ଜାର କିରଣ ହେବ। ଆପଣ ପୁରା ପ୍ରତୀକାତ୍ମକ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ସାଜିବେ। ଅନ୍ୟମାନେ ଆପଣଙ୍କ ପଥରେ ଅଗ୍ରସର ହୋଇପାରନ୍ତି। ଭାଗିଦାରୀ କାରବାରରେ ଲାଭ ମିଳିବ। ବିବାଦୀୟ କାର୍ଯ୍ୟରେ ଆପଣ ହିଁ ଲାଭବାନ ହେବେ। ପରିବାରରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଦହି ଚିନି ଖାଇବା ସହିତ ଦିନର ଏମ ଆରମ୍ଭ କରିବାର ଅଛନ୍ତି। ଏବେ ସମୟ ବିଛରାଶି ସମ୍ପର୍କରେ ଜାଣିବା ପାଇଁ ବିଛରାଶି ପାଇଁ ତୃତୀୟ ଚନ୍ଦ୍ର ଶୁଭଙ୍କ 2, ଶୁଭରଙ୍କ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲାଭ ରୋମାନ୍ସ ଫାଇନାନ୍ସର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିନ୍ତୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 6 of Swords।
ନିଜ ପାଇଁ ଗୋଟେ ସୁରକ୍ଷିତ ବଳୟ ଆପଣ ତିଆରି କରିବେ। ସୁରକ୍ଷାର ବଳୟ ଭିତରେ ଆପଣ ନିଶ୍ଚିତ ଭାବରେ ରହିବେ। ଅନ୍ୟମାନଙ୍କଠୁ ସମାନ ଦୂରତା ରଖିବେ। ଲୋକ ଚିହ୍ନିବାର ଅବସର ପାଇବେ। ଶତ୍ରୁମାନଙ୍କୁ ଚିହ୍ନି ପାରିବେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କର ଚାଟୁତା କରିକି ପଛରେ ଆପଣଙ୍କୁ ଛୁରୀ ଭୁସିବାର ପ୍ଲାନ୍ ଆଉ ପ୍ରୋଗ୍ରାମ୍ ତିଆରି କରୁଥିଲେ ସେମାନେ ଯେଉଁ ଆପଣା ଚାହିଁ ଆପଣଙ୍କ ଆଗରେ ଦୃଶ୍ୟାୟିତ ହେବେ। ଆର୍ଥିକ ନିଷ୍ପତ୍ତି ନେବା ପୂର୍ବ ହଜାର ଥର ଭାବିବେ। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ମଧ୍ୟ ହଜାର ଥର ଭାବିବେ। ହୁଏତ ଆପଣ ଆଜି ଠକାମିର ଶିକାର ହୋଇପାରନ୍ତି, କିନ୍ତୁ ସବୁପରେ ବି ଆଜି ଆପଣ କୌଣସି ପ୍ରକାର ଲାଭବାନ ହେବେ। ପାରିବାରିକ ଜୀବନରେ କିଛି ଶାନ୍ତି ପ୍ରତିଷ୍ଠା ହେବ। ଭଲ ମଣିଷ ଚିହ୍ନିବାର ଅବସର ପାଇବେ। ପ୍ରତିକାର ସ୍ୱରୂପ ଓମ୍ ଲିଙ୍ଗ ବଗଲା ମୁଖୀ ସର୍ବଦୁଷ୍ଟାନଂ ବାଛ ମୁଖଂ ବଦଂ ସ୍ତମ୍ଭେ ଜିହ୍ୱା କିଲେ ବୁଦ୍ଧି ବିନାଶ ଲିଙ୍ଗ ଓମ୍ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଧନୁରାଶି ପାଇଁ ଆଜି ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ର, ଶନି କେତୁଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆଉ ଥରେ ଦ ହାର୍ମିଟ୍। ଆପଣଙ୍କ ପାଇଁ ଆଜି ଆର୍ଥିକ ଦିଗ ଭଲ ରହିବ। ଜୀବନରେ ଅନେକ କିଛି ବାତାବରଣରେ ପରିବର୍ତ୍ତନ ହେଲା ଭଳି ଲାଗିବ। ଆପଣଙ୍କ ଲୋକ ପାଖରୁ ଦୂରେଇ ଗଲା ଭଳି ଲାଗିବ। ବିଦ୍ୟାର୍ଥୀମାନେ ଭଲ ସୁଯୋଗ ନେବେ, କିନ୍ତୁ ବାଧାବନ୍ଧନ ପ୍ରତିବନ୍ଧକର ସୂତ୍ରପାତ ହେବ। ଆର୍ଥିକ ଉନ୍ନତି ଦେଖାଦେବ, କିନ୍ତୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଡର ଲାଗିବ। ଯେମିତି ଆପଣଙ୍କ ପାଇଁ କିଛି ସିକ୍ୟୁରିଟିର ଆବଶ୍ୟକତା ରହିଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଆପଣ ବ୍ୟସ୍ତ ରହିବେ, ବିବ୍ରତ ରହିବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟଶାଳୀ ଦିନ ରହିପାରେ। ପ୍ରତିକାର ସ୍ୱରୂପ ଓମ୍ ରୁମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମିଶ୍ରିତ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ମକର ରାଶି, ମକର ରାଶି ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ଲଗ୍ନସ୍ଥ ଚନ୍ଦ୍ର, ଶୁଭଙ୍କ ଏକ ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ନିରୁପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ପ୍ରତିଟି କଥାକୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କ ପାଖରେ ସବୁ କାବିଲିୟତ ଅଛି, ପଇସା ଅଛି, ଅର୍ଥ ଅଛି, ଆପଣ ସବୁକିଛି କରିପାରିବେ, କିନ୍ତୁ ବେପରୁଆ ମନୋଭାବ ଆପଣଙ୍କୁ ହୁଏତ ହଇରାଣରେ ପକାଇପାରେ। ପ୍ରତିଟି କଥାରେ ଗୁରୁଜନମାନଙ୍କର ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ। ସାନ ଥିଲେ ପଚାରି ବଡ଼ ଥିଲେ ଉଚ୍ଚାରି, ଯେଉଁ କଥା ଏ କଥାକୁ ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଗୁରୁଜନମାନଙ୍କୁ ସମ୍ମାନ ନ ଦେଇକି ଆପଣ ନିଜ ଉପରେ ଓଭର କନ୍ଫିଡେଣ୍ଟ ହୋଇକି ଆଜିର ଦିନରେ ବିପଦକୁ ଆମନ୍ତ୍ରଣ କରିପାରନ୍ତି। ପାରିବାରିକ ଜୀବନରେ ପିତୃମାତୃଙ୍କର ଆଶୀର୍ବାଦର ବହୁତ ବେଶୀ ଆବଶ୍ୟକତା ରହିଛନ୍ତି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ସଂ ଶନିଶ୍ଚରାହି ନମଃ ଏ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି 21 ଥର, 51 ଥର କିମ୍ବା 108 ଥର। ଏବେ କୁମ୍ଭରାଶିର କଥା। କୁମ୍ଭରାଶି ପାଇଁ ଦ୍ୱାଦଶ ଚନ୍ଦ୍ର, ବି କେୟାରଫୁଲ୍। ଶୁଭଙ୍କ ଏକ ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଉପଯୋଗ ଆପଣ କରିବେନି। କାର୍ଡ଼ ଆସୁଛନ୍ତି 5 ଅଫ୍ ପେଣ୍ଟାକ୍ଲସ୍। ଆଜି ଲାଗିବ ଯେମିତି ଆପଣଙ୍କ ପକ୍ଷପାତିତା ଆପଣଙ୍କ ପ୍ରତି କରାଯାଉଛି, ପକ୍ଷପାତିତା ବିଚାର କରାଯାଉଛି, ତ ଆପଣଙ୍କ ଭିତରେ କିଛି ମାନସିକ ଅଶାନ୍ତି ଆଜିର ଦିନରେ ବସବାସ କରିପାରନ୍ତି। ସୁଯୋଗକୁ ଆପଣ ହାତ ଛଡ଼ା କରିପାରନ୍ତି। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି ଖରାପ ହୋଇଯିବା, କିଛି ଚୋରି ହୋଇଯିବା, ଏମିତି କିଛି କଥା ଦେଖାଯାଉଛନ୍ତି। ମୋଟେ ଭୁଲରେ ବି ଆଜି ଅର୍ଥ କୌଣସି କାରବାରରେ ଲଗାଇବେନି। ବେପାରରେ ଆପଣ କିଛି ଅଧିକା ଅର୍ଥ ଲଗାଇବେନି। ଆଜି ଇନକମ୍ ଯେତିକି ରହିବ ଲାଭାଂଶ ବହୁତ କମ୍ ରହିବ। ଆଜି ଅର୍ଥକୁ ନେଇକି କାହା ଉପରେ ବିଶ୍ୱାସ କରନ୍ତୁନି, ତାହା ଆପଣଙ୍କ ପାଇଁ ଭୁଲ ରହିବ। ଆଜି ଇନକମ୍ ଠୁ ବ୍ୟୟର ପରିମାଣ ବହୁତ ବେଶୀ ବଢ଼ିଯିବ। ଦୂର ସ୍ଥାନକୁ ଯାତ୍ରା ନ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଙ୍ଗ ବିଜୟମନ୍ତ୍ର ଉଚ୍ଚାରଣ କରିବା ସହ ହଳଦୀରେ ଘରର ମୁଖ୍ୟ ଦ୍ୱାରରେ ଶ୍ରୀଙ୍ଗ ଲେଖିବାର ଅଛି। ଏବେ ଅନ୍ତିମ ରାଶି ମୀନରାଶିର କଥା। ମୀନରାଶି ପାଇଁ ଆଜି ହେଉଛନ୍ତି 11 ଚନ୍ଦ୍ର, ଶୁଭଙ୍କ 3 ଶୁଭରଙ୍ଗ ହଳଦିଆ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ନିରୁପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ ଆସୁଛନ୍ତି, ଜଜ୍ମେଣ୍ଟ କାର୍ଡ଼। ଆପଣଙ୍କୁ ଶେଷ ମୁହୂର୍ତ୍ତରେ ନ୍ୟାୟ ମିଳିବ। ଭୁଲ ବୁଝୁଥିବା ମଣିଷ ଆପଣଙ୍କୁ ଠିକ୍ ଭାବରେ ଗ୍ରହଣ କରିବେ। ଆଜି କିଛି ସଂକଳ୍ପ ନେବେ, କିଛି ବିବାଦର ଅନ୍ତ ଘଟିବ, କାହା ସହିତ ଅବୁଝାମଣା ଥିଲା, ଭୁଲ ନିଷ୍ପତ୍ତି ଆପଣ, ଭୁଲ କଥା ଆପଣ କାହାକୁ କହିଥିଲେ, ତାର ଆଜି କିଛି ନିର୍ଯାସ ବାହାରିବାର ଅଛନ୍ତି। ଯେଉଁମାନେ ସୃଜନାତ୍ମକ ଚିନ୍ତାଧାରାର ବ୍ୟକ୍ତି ସେମାନଙ୍କ ପାଇଁ ସୃଜନଶୀଳ ମନନ ଆଉ ଚିନ୍ତନର କଥା ଆଜିର ଦିନରେ ଆସିପାରନ୍ତି। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ରୋମାଣ୍ଟିକ୍ ମୁଡ଼୍ରେ ଆପଣ ରହିପାରନ୍ତି। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ବେଶୀ ଇଫେକ୍ଟିଭ୍ ରହିବ ବା ସୌଭାଗ୍ୟଶାଳୀ ନିଶ୍ଚିତ ଭାବରେ ରହିପାରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର ଦିନ ମଧ୍ୟ ରହିଛନ୍ତି, କିନ୍ତୁ ସବୁପରେ ବି ସେମାନେ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବିଜୟ ମନ୍ତ୍ରକୁ 51 ଥର ଜପିବାର ଅଛି। ଏଇଟା ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ, ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥାଟିଏ। ଆପଣଙ୍କ ବେଡ଼ରୁମ୍ରେ ଯଦି ଆପଣ
ମନେ ରଖନ୍ତୁ, ଯଦି ଆପଣ କୌଣସି ବି ଖରାପ ଇଲେକ୍ଟ୍ରୋନିକ୍ସ ଆଇଟମ୍ ରଖିଛନ୍ତି ତାକୁ ଜଲ୍ଦି ବାହାରକୁ ବାହାର କରିଦିଅନ୍ତୁ, ନହେଲେ ଅଯଥାରେ କିଛି ମାନସିକ ଅଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଏବଂ ଯଦି ପାରୁଛନ୍ତି ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟେ ଗଣେଶଙ୍କ ପ୍ରତିମାଟିଏ ରଖିଦିଅନ୍ତୁ। ଏଥିଲା ଆଜିର କାର୍ଯ୍ୟକ୍ରମ, ଏବେ ସମୟ ୱାଇଣ୍ଡ ଅପ୍ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।